ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର ୱାନ୍, ଏଣିକି ଚାକିରି ଆବେଦନ ପାଇଁ ଦେବାକୁ ପଡ଼ିବନି ଜାତିଗତ ପ୍ରମାଣପତ୍ର। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ସରକାରୀ ଚାକିରି ପାଇଁ ଆବେଦନ କଲେ ଆବେଦନକାରୀଙ୍କୁ ଦେବାକୁ ପଡ଼ିବ ନାହିଁ ଜାତି ପ୍ରମାଣପତ୍ର କିମ୍ବା ଆବାସିକ ପ୍ରମାଣପତ୍ର। ପୂର୍ବରୁ କୌଣସି ସରକାରୀ ଚାକିରି ପାଇଁ ଆବେଦନ କରିବା ସମୟରେ ସେ କେଉଁ ଜାତିର ଏବଂ କେଉଁ ଅଞ୍ଚଳର ବାସିନ୍ଦା ସେ ନେଇ ପ୍ରମାଣପତ୍ର ଦେବାକୁ ବାଧ୍ୟତାମୂଳକ ଥିଲା। ହେଲେ ଏହି ନୂତନ ନିୟମ ପରେ ଯଦି ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୁଅନ୍ତି ତେବେ ଚୂଡ଼ାନ୍ତ ଚୟନ ବେଳେ ତାଙ୍କୁ ଜାତିଗତ ପ୍ରମାଣପତ୍ର ଓ ଆବାସିକ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଆବେଦନ କରିବା ସମୟରେ ସେମାନେ ଆଫିଡେଭିଟ୍ ଦାଖଲ କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନତି ହେଲେ ହିଁ ସେମାନେ ଜାତି ପ୍ରମାଣପତ୍ର ଓ ଆବାସିକ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ନମ୍ବର ଟୁ, କଟକ SCB ହେବ ବିଶ୍ୱସ୍ତରୀୟ। କଟକ ସ୍ଥିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲକୁ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରାଯିବ। ଏନେଇ ପ୍ରସ୍ତୁତ ପୁଙ୍ଖାନୁପୁଙ୍ଖ ଯୋଜନାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଏଥିଲାଗି ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେବ। କଟକ ଜିଲ୍ଲାପାଳ ଓ RDC କାଲି ସନ୍ଧ୍ୟାରେ ଜମି ଅଧିଗ୍ରହଣ ଲାଗି ପ୍ରସ୍ତାବ ଦେବେ। ଆଜି 5T ସଚିବ VK ପାଣ୍ଡିଆନ କଟକ ଗସ୍ତ କରି SCBର ଭିତ୍ତିଭୂମି ବିକାଶ ଓ ଏହାକୁ ବିଶ୍ୱସ୍ତରୀୟ କରିବା ଲାଗି ହୋଇଥିବା ଯୋଜନାର ସମୀକ୍ଷା କରିଥିଲେ। ଯୋଜନା ଅନୁସାରେ SCBକୁ ବିଶ୍ୱସ୍ତରୀୟ କରିବା ଲାଗି 25 ଏକର ଜମି ରାଜ୍ୟ ସରକାର ଅଧିଗ୍ରହଣ କରିବେ। ନମ୍ବର ଥ୍ରୀ, ଭୁବନେଶ୍ୱରରୁ 13 ନୂଆ ସ୍ଥାନକୁ ବିମାନ ଉଡ଼ାଣ ପ୍ରସ୍ତାବ। ରାଜ୍ୟ ସରକାରଙ୍କ ସହ ବିଭିନ୍ନ ବିମାନ କମ୍ପାନୀଙ୍କର ପ୍ରଥମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନହାନ୍ସିଂ ଏୟାର କନେକ୍ଟିଭିଟି ଟୁ ଓଡ଼ିଶା ଶୀର୍ଷକ ଏହି ବୈଠକ ପରେ ମୁଖ୍ୟ ଶାସନ ସଚିବଙ୍କର ସୂଚନା ଦେଇଛନ୍ତି ଯେ ଓଡ଼ିଶାର ବିମାନ ଯାତ୍ରୀଙ୍କ ସଂଖ୍ୟା 29% ବଢ଼ିଛି। ଯେଉଁ ସବୁ ସ୍ଥାନକୁ ବିମାନ ସେବା ନାହିଁ ସେହି ସ୍ଥାନକୁ କିଭଳି ଉଡ଼ାଣ ହୋଇପାରିବ ସେ ନେଇ ଆଲୋଚନା ହୋଇଛି। ଏହି ବୈଠକରେ ଘରୋଇ ବିମାନ କମ୍ପାନୀ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 13 ନୂଆ ସ୍ଥାନକୁ ଭୁବନେଶ୍ୱର ସହ ଯୋଡ଼ିବାକୁ ପ୍ରସ୍ତାବ ଦିଆଯାଇଛି। ନମ୍ବର ଫୋର୍, ସାହସିକତା ପୁରସ୍କାର ପାଇବେ ଓଡ଼ିଶାରୁ 3 ଜଣ। ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ 22 ଜଣ ପିଲାଙ୍କୁ ବିଭିନ୍ନ ବିଭାଗରେ ପୁରସ୍କାର ଦେଇ ସମ୍ମାନିତ କରାଯିବ। ଭାରତୀୟ ବାଲ୍ କଲ୍ୟାଣ ପରିଷଦ ପକ୍ଷରୁ ଏହି ପୁରସ୍କାର ଘୋଷଣା କରାଯାଇଛି। 12 ରାଜ୍ୟର 10 ଝିଅ ଓ 12 ପୁଅଙ୍କୁ ବିଭିନ୍ନ ବର୍ଗରେ ସାହସିକତା ପୁରସ୍କାରରେ ସମ୍ମାନିତ କରାଯିବ। ଏହି ତାଲିକାରେ ଓଡ଼ିଶାରୁ 3 ଜଣ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାର ପୂର୍ଣ୍ଣିମା ଗିରି ଓ ସବିତା ଗିରିଙ୍କୁ ଧୁବ୍ର ପୁରସ୍କାର, ଅନୁଗୁଳର ଶ୍ରୀମତୀ ଭଦ୍ରାଙ୍କୁ ପ୍ରହ୍ଲାଦ ଜାତୀୟ ପୁରସ୍କାର ଦିଆଯିବ। ନମ୍ବର ଫାଇଭ୍, କୃଷି ଓଡ଼ିଶା 2020 ଚାଷୀଙ୍କୁ ମିଳିବ ଉଚିତ ମୂଲ୍ୟ। କୃଷି କ୍ଷେତ୍ରରେ 80%ରୁ ଅଧିକ ଚାଷୀ କ୍ଷୁଦ୍ର ଓ ନାମମାତ୍ର ହୋଇଥିବାରୁ ନୂତନ କୃଷି ପଦ୍ଧତି ଏବଂ ଜ୍ଞାନକୌଶଳ ଆପଣାଇବା ଦିଗରେ ଋଣର ଆବଶ୍ୟକତା ରହିଛି। ତାହାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ଯେପରି ସହଜ ଓ ସୁବିଧାରେ ଋଣ ମିଳିପାରିବ ସେ ଦିଗରେ ପଦକ୍ଷେପ ନିଆଯାଉଛି। 2000 ସମବାୟ ବିଭାଗ ପକ୍ଷରୁ କୃଷି କ୍ଷେତ୍ରରେ 426 କୋଟିର ଋଣ ଯୋଗାଣ କରାଯାଇଥିଲା ବେଳେ ବର୍ତ୍ତମାନ ତା 12,700 କୋଟିରେ ପହଞ୍ଚିଛି ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ନମ୍ବର ଫାଇଭ୍, 2019 ବୃଦ୍ଧି ପାଇଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। ଆଜି ନୂଆଦିଲ୍ଲୀରେ ପର୍ଯ୍ୟଟକଙ୍କ ସଂଖ୍ୟା ନେଇ ଏକ ସୂଚୀ ଜାରି କରିବା ସମୟରେ ଶ୍ରୀ ପଟେଲ କହିଛନ୍ତି, ରାମ ମନ୍ଦିର ପ୍ରସଙ୍ଗରେ ଉଚ୍ଚତମ ନ୍ୟାୟାଳୟର ନିର୍ଣ୍ଣୟ, ଦେଶର ନାଗରିକତା ସଂଶୋଧନ ଆଇନ ଲାଗୁ କରିବା ଏବଂ ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ଆଦି ଘଟଣା ପର୍ଯ୍ୟଟକଙ୍କ ସଂଖ୍ୟା ଉପରେ ପ୍ରଭାବ ପକାଇ ନାହିଁ। ପର୍ଯ୍ୟଟନ ମନ୍ତ୍ରାଳୟର ଡାଟା ଅନୁଯାୟୀ ଦେଶର ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ନଭେମ୍ବର 2018 ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା 1,12,569 ଥିଲାବେଳେ ନଭେମ୍ବର 2019 ଏହା 7.8% ବୃଦ୍ଧି ପାଇଛି, ଯାହାକି 1,91,946 ହୋଇଛି। ନମ୍ବର ସିକ୍ସ, ରାଜ୍ୟରେ 14 ଜଣ ପୁଲିସକୁ ମିଳିବ ରାଜ୍ୟପାଳ ପୁରସ୍କାର। ରାଜ୍ୟର 14 ଜଣ ପୁଲିସ କର୍ମଚାରୀଙ୍କୁ ବର୍ଷ 2019 ନିମନ୍ତେ ରାଜ୍ୟପାଳ ପଦକ ପାଇଁ ଚୟନ କରାଯାଇଛି। କର୍ତ୍ତବ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି କର୍ମଚାରୀମାନଙ୍କୁ ଆସନ୍ତା ଜାନୁଆରୀ 26 ରାଜ୍ୟପାଳ ଗଣେଶୀଲାଲ ପ୍ରଦାନ ପଦକ କରିବେ। ଏହି ପୁଲିସ କର୍ମଚାରୀମାନଙ୍କ ମଧ୍ୟରେ ଅଛନ୍ତି IPS ବନୟତୋଷ ମିଶ୍ର, IPS ରେଖା ଲୁହାନି, IPS ଡକ୍ଟର ଉମାଶଙ୍କର ଦାସ, IPS ଅଖିଳେଶ୍ୱର ସିଂ, ଏହା ସହିତ ମଧ୍ୟ ଅନ୍ୟ କର୍ମଚାରୀ ରହିଛନ୍ତି। ନମ୍ବର ସେଭେନ୍, ନାଗରିକତା ସଂଶୋଧନ ଆଇନର ଶୁଣାଣି ଆରମ୍ଭ। ସଂଶୋଧନ ଆଇନ ଅର୍ଥାତ୍ CAAକୁ ନେଇ ସୁପ୍ରିମକୋର୍ଟରେ ଆଜି 144 ଯାଚିକାଗୁଡ଼ିକର ଶୁଣାଣି ହେଉଛି। ଅଧିକାଂଶ ଯାଚିକାରେ CAAର ବିରୋଧ କରାଯାଇଛି। ତାହା ସହିତ ହିଁ NPR ଏବଂ ସମ୍ଭାବିତ NRC ଉପରେ ମଧ୍ୟ ପ୍ରଶ୍ନ ଉଠାଯାଇଛି। 17 ଡିସେମ୍ବରରେ ହୋଇଥିବା ଶୁଣାଣିରେ କୋର୍ଟ ଆଇନ ଉପରେ ରୋକ୍ ଲଗାଇବା ପାଇଁ ମନା କରିଥିଲେ।
କୋର୍ଟ ସରକାରଙ୍କଠାରୁ ଯାଚିକାଗୁଡ଼ିକ ଉପରେ ଜବାବ ମାଗିଥିଲେ ଏବଂ କହିଥିଲେ କି ଜାନୁଆରୀରେ ଏହି ମାମଲା ବିସ୍ତାରରେ ଶୁଣାଣି ହେବ, ସେତେବେଳେ କୌଣସି ଆଦେଶ ଦିଆଯିବ। ନମ୍ବର 8, ରାଷ୍ଟ୍ରୀୟ ଷ୍ଟାର୍ଟଅପ୍ ପରାମର୍ଶଦାତା ପାଇଁ ବିଜ୍ଞପ୍ତି। ସ୍ଥାୟୀ ଅର୍ଥନୈତିକ ଅଭିବୃଦ୍ଧି ବଜାୟ ରଖିବା ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ତଥା ଦେଶର ନବୋନ୍ମେଷ ଏବଂ ଷ୍ଟାର୍ଟଅପ୍ର ପ୍ରୋତ୍ସାହନ ଲାଗି ଅନୁକୂଳ ପରିବେଶ ନିର୍ମାଣ କରିବା ସକାଶେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବା ଲାଗି ରାଷ୍ଟ୍ରୀୟ ଷ୍ଟାର୍ଟଅପ୍ ପରାମର୍ଶଦାତା ପରିଷଦ ଗଠନ କରାଯିବ। ଏହି ପରିଷଦର ଢାଞ୍ଚା ସଂକ୍ରାନ୍ତରେ ଏକ ବିଜ୍ଞପ୍ତି କେନ୍ଦ୍ର ସରକାର ପକ୍ଷରୁ ପ୍ରକାଶ ପାଇଛି। ପରବର୍ତ୍ତୀ ସମୟରେ ପରିଷଦର ସଦସ୍ୟମାନଙ୍କର ନାମ ସୂଚିତ କରାଯିବ। ନମ୍ବର 9, ଆକାଶରେ ଉଡ଼ିଲେ ଆଦିବାସୀ ଛାତ୍ରଛାତ୍ରୀ। ଓଡ଼ିଶା ଆକାଶରେ ଉଡ଼ିଲେ 48 ଜଣ ଦିବ୍ୟାଙ୍ଗ ଓ ଆଦିବାସୀ ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନବନ୍ଦରରୁ ଉଡ଼ାଜାହାଜରେ ବସି ଆକାଶରେ ଉଡ଼ିବାର ମଜା ନେଲେ। 48 ଜଣଙ୍କ ମଧ୍ୟରେ ଅଛନ୍ତି ଦିବ୍ୟାଙ୍ଗ, ଆଦିବାସୀ ଓ ବସ୍ତିରେ ରହୁଥିବା ଛାତ୍ରଛାତ୍ରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏକ NGO ଏପରି ବ୍ୟବସ୍ଥାର ଆୟୋଜନ କରିଥିଲା। ନମ୍ବର 10, ଅଷ୍ଟ୍ରେଲିଆରେ କୋଚ୍ ହେବେ ସଚିନ ତେନ୍ଦୁଲକର। ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ୱେଷ୍ଟଇଣ୍ଡିଜ୍ ପୂର୍ବତନ ମହାନ ବୋଲର କାର୍ଟିନ୍ ୱାଲ୍ସ ଅଷ୍ଟ୍ରେଲିଆ କ୍ରିକେଟ୍ ଟିମ୍କୁ କୋଚିଂ ହେବେ। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଅଷ୍ଟ୍ରେଲିଆର ଜଙ୍ଗଲରେ ଲାଗିଥିବା ନିଆଁରେ ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ଏକ ଚ୍ୟାରିଟି ମ୍ୟାଚ୍ର ଆୟୋଜନ କରାଯାଉଛି। ଏହି ମୁକାବିଲା ରିକି ପଣ୍ଟିଂ ଏକାଦଶ ଓ ସେନ୍ ୱାନ୍ ଏକାଦଶ ମଧ୍ୟରେ ଖେଳାଯିବ। ଏହି ଦୁଇ ଟିମ୍ ପାଇଁ ସଚିନ ତେନ୍ଦୁଲକର ୱାଲ୍ସକୁ କୋଚ୍ ଭାବେ ନିଯୁକ୍ତି କରାଯିବ। ଫେବୃଆରୀ 8 ତାରିଖରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ନମ୍ବର 11, ଭୁବନେଶ୍ୱର ଆସିବ ଡାକୁଟା ବିମାନ। ବିଜୁବାବୁଙ୍କ ପ୍ରିୟ ବିମାନ ଡାକୁଟାକୁ ରାଜ୍ୟ ସରକାର ଓଡ଼ିଶାକୁ ଫେରାଇ ଆଣିବାକୁ ସମସ୍ତ ପ୍ରସ୍ତୁତି ଶେଷ କରୁଛନ୍ତି। ଡାକୁଟା କିପରି ଯଥାସମ୍ଭବ ଶୀଘ୍ର ଓଡ଼ିଶା ଫେରିବ ସେଥିପାଇଁ ସାଧାରଣ ପ୍ରଶାସନ ପକ୍ଷରୁ ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷ AI ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। AI ରାଜ୍ୟ ସରକାରଙ୍କୁ ଏନେଇ ସହଯୋଗ କରିବା ସହ ଆବଶ୍ୟକ ଅନୁମତି ଦେବାକୁ କୁହାଯାଇଛି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।